नमस्कार ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦିନକୃଷ୍ଣ ଦାସଙ୍କ ରସକଲ୍ଲୋଳ କାବ୍ୟର ଏକ ଛନ୍ଦ ଯାହାକି ଆମେ ହିମକାଳ ଉପରେ ପଢ଼ିବା। ଏଇଟା ହେଉଛି ଏକାଦଶ ଅଂଶବିଶେଷ। କିପରି ଗୋପରେ କବିତାଙ୍କ ବଜଳ ବର୍ଣ୍ଣନା କ୍ରମରେ ଷୋଡ଼ଶୋତ୍ତଙ୍କର ଗୋଟିକ ପରେ ଗୋଟିଏ କରି ଆଗମନ ହୋଇଛି। ଏହି କ୍ରମରେ ପ୍ରଥମେ ଆସିଛି ହିମ ଋତୁ। ଶୀତ ପ୍ରକୋପରେ ପ୍ରକୃତି ମାନଙ୍କର ଯେଉଁ ଶାରୀରିକ ମାନସିକ ବିକ୍ରିୟା ସମ୍ଭବ ହୋଇଛି, ମହାକବି ଦିନକୃଷ୍ଣ ତାକୁ ଆପଣାର କାନ୍ତ କମଳ ପଦାବଳୀରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ପଢ଼ିବା। କର୍ଣ୍ଣେ ଶୁଣ ସୁଜନେ କୃଷ୍ଣ କଥା, ବାକାଳେ ନ ପାଅ ଦଣ୍ଡ ବ୍ୟଥା। କ୍ରୀଡ଼ା କରନ୍ତେ ଗୋପେ ପୀତବାସ, କହୁଁ କ୍ରମେ ହିମ ଋତୁ ହୁଏ ପ୍ରବେଶ। କଲା ଦିବସକୁ ଅତି ନିଉନ, କହୁଁ କହୁଁ ପଡ଼ିଲା ପଦ୍ମବନ। କର୍ମେ ଯାହାର ଯେଉଁ ଦଶା ଥାଇ, କାହା ବଳେ ନ କରି ରହଇ। କୃଷକେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ତାଇ ନାଥ ଦୀନେଶ। କହିଲେ, କର୍ଣ୍ଣେ ଶୁଣ ସୁଜନେ କୃଷ୍ଣ କଥା, କାଳେ ନ ପାଅ ଦଣ୍ଡ ବ୍ୟଥା। ଏ ସୁଜନେ, ଏ ସୁଧୀଜନ, ହେ ମୋର ପଣ୍ଡିତ ବିଦ୍ୱାନ ମଣ୍ଡଳୀମାନେ, ନିଜର କର୍ଣ୍ଣରେ ଶ୍ରୀ ଭଗବାନ ପୁରୁଷୋତ୍ତମଙ୍କର କଥା ଶୁଣ, ଶ୍ରବଣ କର। ଯାହାକୁ ଶ୍ରବଣ କରିଲେ କାଳ କାଳକୁ ମଧ୍ୟ ତୁମେ ଦଣ୍ଡଧର କହିଲେ ଆମେ ଜାଣିବା ଯମରାଜ। ସେ ଯମରାଜଙ୍କ ବ୍ୟଥା ବା ଯମରାଜଙ୍କର ଯେଉଁ କଷ୍ଟ, ଯମଯନ୍ତ୍ରଣା, ଯମଦଣ୍ଡ, ଏସବୁ ଆମେ ଏପରି ନ ଭୋଗିବା। ଶ୍ରୀକୃଷ୍ଣଙ୍କ ନାମ ସଂକୀର୍ତ୍ତନ ଶୁଣି, ଶ୍ରୀକୃଷ୍ଣଙ୍କ ନାମ ଶୁଣି ଆମେ ବ୍ୟବସାୟକୁ ପାରି ହେବା, ସେ କଥା କହିଛନ୍ତି। ତାପରେ କହିଲେ, କ୍ରୀଡ଼ା କରନ୍ତେ ଗୋପେ ପୀତବାସ, କ୍ରମେ ହିମ ଋତୁ ହୁଏ ପ୍ରବେଶ। ଯେତେବେଳେ ମହାପ୍ରଭୁ କୃଷ୍ଣ କେଶବ ମୁକୁନ୍ଦ ମୁରାରି ବସୁଦେବ ଲାଲ ଅନନ୍ତ ଲାଳ ଗୋପରେ କ୍ରୀଡ଼ା କରୁଥିଲେ, ଗୋପରେ ରହି ଲୀଳା ଖେଳା କରୁଥିଲେ, ସେହି ସମୟରେ କ୍ରମରେ ହୋଇ ସବୁଯାକ ଋତୁ ଆସିଛି। ଏଥିରୁ ହିମ ଋତୁ ହୋଇ ଆସି ପ୍ରବେଶ ହୋଇଛି। ନାଇଁ, ହିମ ଋତୁ କହିଲେ କ'ଣ ବୁଝିବା? ଶୀତ ଆସି ଆରମ୍ଭ, ଶୀତ ଋତୁ ଆରମ୍ଭ ହୋଇଯାଇଛି। ତୁମକୁ ରହୁଛି ଗ୍ରୀଷ୍ମ, ବର୍ଷା, ଶରତ, ହେମ, ଶୀତ, ବସନ୍ତ। ଦେଖିବା। କହିଲା, କଲା ଦିବସକୁ ଅତି ନିଉନ, କହୁଁ କହୁଁ ପଡ଼ିଲା ପଦ୍ମବନ। କହିଲେ କ'ଣ ହୋଇଛି ନା, ଦିବସକୁ ମାନେ ଦିନକୁ ବହୁତ ଛୋଟ କରିଦେଲା, ବହୁତ ସାନ କରିଦେଲା। ଅଳ୍ପ ସମୟ ଦିନ ସରିଗଲା। ପଦ୍ମବନ ଥିଲା, ସେ ପଦ୍ମବନକୁ ସେ ଜାଳ ଏମିତି ଜାଳ କଲା ଯେ ସେ ପଦ୍ମବନ ପୋଡ଼ିଗଲା, ମାନେ ନଷ୍ଟ ଭ୍ରଷ୍ଟ ହୋଇଗଲା। କର୍ମେ ଯାହାର ଯେଉଁ ଦଶା ଥାଇ, କାହା ବଳେ ନ କରି ନ ହୁଏ। ନିଜର କର୍ମରେ ଯାହାର ଯେଉଁ ପ୍ରକାର ଦୋଷ ଥାଏ, ଯେଉଁ ପ୍ରକାର ଦଶା ଥାଏ, ଯେଉଁ ପ୍ରକାର କର୍ମ ଭୋଗିବାକୁ ଥାଏ, କାହା ବଳରେ ମାନେ ଯେତେ ବଡ଼ ଦେବତା ହେଇଥାନ୍ତୁ, ସେମାନେ କାହା ବଳରେ ଆମେ ତାକୁ ଖଣ୍ଡିତ କରିପାରିବା ନାହିଁ। କୃଷକେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଥାଇ ଦୀନେଶ। କୃଷକେତୁ ଆସନରେ ଶ୍ରୀନିବାସ କହିଲେ ଆମେ ସେ ଭଗବାନଙ୍କୁ ଜାଣିବା। ବ୍ରହ୍ମା ବା ଲକ୍ଷ୍ମୀଙ୍କର ବାସସ୍ଥାନ। ଶ୍ରୀନିବାସ କହିଲେ ଆମେ ଲକ୍ଷ୍ମୀଙ୍କର ବାସସ୍ଥାନ। ଶ୍ରୀ କହିଲେ ଲକ୍ଷ୍ମୀ, ନିବାସ ମାନେ ବାସସ୍ଥାନ, ଲକ୍ଷ୍ମୀଙ୍କର ବାସସ୍ଥାନ ଯେଉଁଟା। କୃଷକ ଥିଲେ ବ୍ରହ୍ମା। କୃଷ୍ଣ କରେ ଥାଇ ଦୀନେଶ। କୃଷ୍ଣଙ୍କ କରରେ
କୃଷ୍ଣଙ୍କର ହାତ ନା କରକମଳ କଥାରେ ସ୍ୱାମୀ ଦିନାଥ ହେଲେ ସୂର୍ଯ୍ୟ। କେହି ନ ରଖି ପାରିଲେ ସେକାଳେ କଲା ଭୋଗ ଯାହା ଥିଲା କପାଳେ। କେହି ମଧ୍ୟ ସେକାଳରେ ରଖିପାରିଲେ ନାହିଁ। ଯିଏ ଯାହା ଭାଗ୍ୟରେ ଯାହା ଥିଲା ସେଇଟା ଭୋଗ କଲା। କୌଶଳରେ ସମସ୍ତେ ହିଁ ସମ୍ମୁଖ, ଇଷ୍ଟ କାଳରେ ହୁଅନ୍ତି ବିମୁଖ। କିଡ଼େ ଶୀତଳ କର୍ପୂର ଚନ୍ଦନ, କାନ୍ତା କାନ୍ତା ଛୁଇଁ ବନ୍ଦନ। କଲେ ଦୈବ ସଙ୍ଗେ ଆନ ଆନ, କେଉଁ ଅଗ୍ନି କି ନହଇ ସମାନ। କଳା କରନ କଉଁ ବେଶ, କଉଁ ପବନ ନ କର କିସ। କିଛି ପ୍ରୀତି ଅଛି ପୟରେ, କରେ ପ୍ରାଣ ତ୍ୟାଗ ମିତ୍ର ସଙ୍ଗରେ। କେତେ କହିବି ଏଥିର ଚରିତ, କହି ବସିଲେ ହଇବ ବହୁତ। କଞ୍ଜ ନୟନ କଞ୍ଜ ବିକର୍ତ୍ତନ, କି ରଖିବେ ଅବା ପଦ୍ମବନ। କେହି ରହି ନ ପାରିଲେ ଶୀତରେ, କଲେ ଯେ ଯାହା ଉପାୟ ସତ୍ୱରେ। କଞ୍ଜ ନେତ୍ରୀ କି କୋଳରେ ବସାଇ, କେତେ ରୂପେ ଅମ୍ବର ଲାଗି ହୋଇ। କୋଟି ବ୍ରହ୍ମାଣ୍ଡ ନାଥ ସୁଖେ ରହି, କରେ କମ୍ବୁ ସୁଧର ସନ ବହି। କିଛି ବେନି କରି ତେଜ ସମ୍ପତ୍ତି, କଲେ ସୂର୍ଯ୍ୟ ଦକ୍ଷିଣ ଦିଗେ ଗତି। କଲେ ଶୀତକୁ ଅଗ୍ନି ମହାଭୟୀ, କଲେ ପୁରେ ପୁରେ କାନ୍ତି ଉଦୟୀ। କଲେ ଆନନ୍ଦେ ଲୋକେ ତାଙ୍କୁ ସେବା, କି ବୋଲିବେ ଶୀତକୁ କି କରିବା। କହୁ କହୁ ଝାଡ଼ ମାଡ଼ି ପଡ଼ିଲା, କମ୍ପି କାତରେ କି କର ଜଳିଲା। କେହୁ ଋତରେ କରଜ ଅଛନ୍ଦେ, କଷ୍ଟେ ଶୀତକୁ ବଳ କରି ନିନ୍ଦେ। କେହି ଶୀତରେ ରଥ କଲା ତନୁ, କେହି ବିକଳେ ଲଢ଼େ ଚନ୍ଦ୍ରଭାନୁ। କେହି ନବ ନିଶାର ସଜାଡ଼ିଲା, କେତେ ମନୁ ଶୀତ ଭୟ ଛାଡ଼ିଲା। କେହି ମଣିଷା ରଙ୍ଗେ କରି ରଙ୍ଗ, କଲା ତୁଳି ସୁପାତି ଅଙ୍ଗେ ସଙ୍ଗ। କରି ତପ୍ତ ଜଳରେ ପୀରତି, କଲେ ଶୀତଳ ଜଳେ ମହାବୀତି। କେହି ମନ୍ଦିର ଭେଦ ନିରୋଧିଲା, ତାଙ୍କର ଯହୁଁ ବହୁତ ବାଧିଲା। କ୍ରମେ ଚନ୍ଦ୍ରଚନ୍ଦନ ସ୍ନେହ କଲା, ଗାଁ ଆଗରେ ବସନ୍ତି ହସିଲା। କେଉଁ ଅଗୁରୁ ଧୂପ ପୁରେ ପଶି, କୃଷ୍ଣ ଚରିତ ଗୀତେ ହୁଏ ତୋଷୀ। ଜୟ ଜଗନ୍ନାଥ।